ହାଲେଲୁୟା ହାଲେଲୁୟା। ଆସନ୍ତୁ ଆମେ ଆତ୍ମାଙ୍କ ସାହାଯ୍ୟରେ ଏ ବାକ୍ୟକୁ ବୁଝିବାକୁ ଚେଷ୍ଟା କରିବା ବର୍ତ୍ତମାନେ ଓ ଧୀରେ ଧୀରେ ଆପଣଙ୍କ ନିକଟରେ ଏ ବାକ୍ୟକୁ ଆଣିବି। ଆପଣମାନେ ଆତ୍ମାର ସହ ଏ ବାକ୍ୟକୁ ଶୁଣନ୍ତୁ ବର୍ତ୍ତମାନେ। ପ୍ରେଜ୍ ଦ ଲର୍ଡ। ମୁଁ ଆଶା କରୁଛି ସୁନ୍ଦର ବାତାବରଣ ପ୍ରଭୁ ଦେଇଛନ୍ତି, ସୁନ୍ଦର ୱେଦରକୁ ପ୍ରଭୁ ଦେଇଅଛନ୍ତି। ମୁଁ ଆଶା କରୁଛି ଆପଣଙ୍କର ଭୋକ ମଧ୍ୟ ଲାଗୁନଥିବ ବର୍ତ୍ତମାନେ। ଯଦି ଗୋଟେ ମଣ୍ଡଳୀ ଯଦି ପ୍ରଭୁଙ୍କର ବାକ୍ୟକୁ ଧରିବା ଶିଖିଗଲା, ଗୋଟେ ମଣ୍ଡଳୀ ଯଦି ପ୍ରଭୁଙ୍କର ବାକ୍ୟରେ ପୂର୍ଣ୍ଣତା ପ୍ରାପ୍ତ ହେଇଗଲା, ଗୋଟେ ମଣ୍ଡଳୀ ଯଦି ଆତ୍ମାରେ ଭରିଗଲା, ଗୋଟେ ମଣ୍ଡଳୀ ଯଦି ପ୍ରଭୁଙ୍କର ଉପସ୍ଥିତିରେ ଆନନ୍ଦ ଉଠାଇବାକୁ ଚେଷ୍ଟା କଲା ବର୍ତ୍ତମାନେ, ସେ କେବେ ପ୍ରଭୁଙ୍କର ବାକ୍ୟକୁ ଅଦେଖା କରିବ ନାହିଁ, ସେ କେବେ ପ୍ରଭୁଙ୍କର ବାକ୍ୟକୁ ଛାଡ଼ିବ ନାହିଁ ବର୍ତ୍ତମାନେ। ଆମେ ଗତ ଦିନମାନଙ୍କରେ ଆମେ ଗୁରୁବାର ଦିନ ଅଲ୍ ଡେ ଆମେ ପ୍ରଭୁଙ୍କ ନିକଟରେ ବସିଲୁ ବର୍ତ୍ତମାନେ। ଏକ ଭୟଙ୍କର ବେଦାରେ, ଏକ ଭୟଙ୍କର ପୂର୍ଣ୍ଣତା, ଆତ୍ମାଙ୍କର ଫ୍ଲାବର, ଆତ୍ମାଙ୍କର ଉପସ୍ଥିତି ଆମେ ଏଇ ଜାଗାରେ ଉପଲବ୍ଧ ପ୍ରାପ୍ତ ହୋଇଅଛୁ ବର୍ତ୍ତମାନେ। ମୁଁ ଆଶା କରୁଛି ଆପଣମାନେ ସେଇ ପର୍ଯ୍ୟନ୍ତ ସେ ପବିତ୍ର ଆତ୍ମାକୁ ଆମର ସମୟ ରଖିଅଛନ୍ତି, সেই পর্যন্ত আপনারা প্রভুর উপস্থিত অଛନ୍ତି। ମୁଁ ଭାବନା ପ୍ରାପ୍ତ ହୋଇପାରୁଅଛି ବର୍ତ୍ତମାନେ। ହାଲେଲୁୟା। ଆସନ୍ତୁ ଆମେ ଦେଖିବା ପବିତ୍ର ଆତ୍ମାଙ୍କର ବ୍ୟକ୍ତିତ୍ୱ। ସେ ଯଦି ବ୍ୟକ୍ତି ଅଟନ୍ତି ବର୍ତ୍ତମାନେ, ସେ ପ୍ରକାରର ବ୍ୟକ୍ତିକୁ ସେ ଖୋଜୁଅଛନ୍ତି ବର୍ତ୍ତମାନେ। ହାଲେଲୁୟା। ହେଇପାରେ ଆପଣ ସେଇ ବ୍ୟକ୍ତି ଅଟନ୍ତି, ମୋର ପ୍ରିୟ ଭଉଣୀ ଆପଣ ସେଇ ଅଟନ୍ତି, ମୋର ପ୍ରିୟ ଭାଇ ଆପଣ ସେଇ ଅଟନ୍ତି। ପ୍ରଭୁ ଆପଣଙ୍କୁ ଖୋଜୁଅଛନ୍ତି। ସେ ଚାହୁଁନାହାନ୍ତି ଆପଣଙ୍କର ଆତ୍ମା ନର୍କକୁ ନ ଯାଉ, ସେ ଚାହୁଁନାହାନ୍ତି ଆପଣଙ୍କର ଆତ୍ମା ବ୍ୟଭିଚାରକୁ ନ ଯାଉ, ସେ ଚାହୁଁନାହାନ୍ତି ଆପଣଙ୍କ ଆତ୍ମା ମର୍ଡର ନ କରୁ, ସେ ଚାହୁଁନାହାନ୍ତି ଆପଣଙ୍କ ଆତ୍ମା ଚୋରି ନ କରୁ, ସେ ଚାହୁଁଛନ୍ତି ସ୍ୱର୍ଗକୁ ଚାହୁଁଛନ୍ତି ଆପଣ। ହାଲେଲୁୟା। ଧ୍ୟାନ ସହକାରେ ଆମେ ଶ୍ରବଣ କରିବା। ପ୍ରଥମ ପଏଣ୍ଟ ହେଲା ପବିତ୍ର ଆତ୍ମା ଏପରି କାର୍ଯ୍ୟ କରନ୍ତି ଯାହା କେବଳ ଜଣେ ବ୍ୟକ୍ତି କରିପାରନ୍ତି। ପବିତ୍ର ଆତ୍ମା ଏପରି କାର୍ଯ୍ୟ କରନ୍ତି ଯାହା କେବଳ ଜଣେ ବ୍ୟକ୍ତି କରିପାରନ୍ତି। ଆଜି ସେଇ ବ୍ୟକ୍ତି ଆପଣଙ୍କ ପାଖରେ ଅଛନ୍ତି। ଦେଖେ ବୁଲିବାର ବସନ୍ତୁ, ଧ୍ୟାନ ଭଟକାନ୍ତୁ ନାହିଁ। ଧ୍ୟାନ ସହକାରେ ଆପଣ ପୁରା ଆତ୍ମା ସଂଯମ କରନ୍ତୁ ବର୍ତ୍ତମାନ। ପ୍ରସ୍ତୁତ ହୁଅନ୍ତୁ, ପ୍ରସ୍ତୁତ ସହିତ ବସନ୍ତୁ ବର୍ତ୍ତମାନ। ଗୋଟେ ସେକେଣ୍ଡ ଆମେ ଚୋଚ ବନ୍ଦ କରିବା ସମୟ ଆତ୍ମାରେ କୁହନ୍ତୁ, ପ୍ରଭୁ ଆଜି ଯୋଉ ବାକ୍ୟ ଗୁଣାଯିବ ସେ ବାକ୍ୟ ମୋ ପାଇଁ, ଯୋଉ ବାକ୍ୟ କୁହାଯିବ ସେ ବାକ୍ୟ ମୋ ପାଇଁ। ପବିତ୍ର ଆତ୍ମା ମତେ ଆବରି ରଖ, ପବିତ୍ର ଆତ୍ମା ମତେ ଆବରି ରଖ। ତୁମରି ବାକ୍ୟ ଆପଣ ହୃଦୟ ମଧ୍ୟରେ ମୁଁ ଲେଖି ରଖିବି, ତୁମରି ବାକ୍ୟ ଆପଣ ସ୍ୱଚ୍ଛ ମଧ୍ୟରେ ରଖିବି। এই সময় ଆପଣଙ୍କର ଅଟେ ବର୍ତ୍ତମାନ, ଆପଣଙ୍କର ଅଟେ। ପବିତ୍ର ଆତ୍ମା ନିୟନ୍ତ୍ରଣ କରୁଅଛନ୍ତି, ପବିତ୍ର ଆତ୍ମା ଜାଗା ବନାଉଛନ୍ତି ଆପଣଙ୍କ ଶରୀର ମଧ୍ୟରେ। ସେ ସାମର୍ଥ୍ୟ ଆତ୍ମା ଅଟନ୍ତି ବର୍ତ୍ତମାନ। ସେ ଚାହୁଁଛନ୍ତି ପବିତ୍ର ଆତ୍ମା ଈଶ୍ୱରଙ୍କ ଗଭୀର ବିଷୟକୁ ଅନୁସନ୍ଧାନ କରିବା ପାଇଁ ଚାହୁଁଛନ୍ତି ବର୍ତ୍ତମାନ। ଆମେ ଆତ୍ମା ଅଟୁ, যে জায়গায় প্রভুর আত্মা সে তার স্বতন্ত্রতা। প্রভু ମୁଁ ପ୍ରାର୍ଥନା କରେ ସମୟରେ ଆତ୍ମାରେ ବସିବା ପାଇଁ ମୁଁ ପ୍ରାର୍ଥନା କରେ। ସମସ୍ତ ଡିଷ୍ଟର୍ବାନ୍ସ ମୁଁ ଯୀଶୁଙ୍କ ନାମରେ କ୍ୟାନ୍ସେଲ କରୁଅଛି। ପ୍ରଭୁ ତୁମେ କାର୍ଯ୍ୟ କର, ଧନ୍ୟବାଦ। ପ୍ରାର୍ଥନା ଶ୍ରବଣ କର, ଧନ୍ୟବାଦ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ହାଲେଲୁୟା ହାଲେଲୁୟା। ମୋର ପ୍ରିୟ ମାନେ ପ୍ରଭୁଙ୍କ ବାକ୍ୟ ଲେଖା ପବିତ୍ର ଆତ୍ମା ଏପରି କାର୍ଯ୍ୟ କରନ୍ତି ଯାହା କେବଳ ଜଣେ ବ୍ୟକ୍ତି କରନ୍ତି। ଆଉ ଯୀଶୁ ଖ୍ରୀଷ୍ଟ ସେଇ ବ୍ୟକ୍ତିକୁ ଆପଣଙ୍କ ପାଖରେ ପଠାଇଛନ୍ତି ବର୍ତ୍ତମାନ। ସେ ଚାହୁଁଛନ୍ତି ଆପଣ ଯୀଶୁଙ୍କ ସହିତ ଲାଗି ରୁହନ୍ତୁ, ସେ ଚାହୁଁଛନ୍ତି ଆପଣ ପରିବାର ସହିତ ଲାଗି ରୁହନ୍ତୁ, ସେ ଚାହୁଁଛନ୍ତି ଆପଣ ସେ ପରିବାରର ଡ୍ରାଇଭର ହୁଅନ୍ତୁ। ଯଦି ଆପଣ ସେ ପରିବାରକୁ ହ୍ୟାଣ୍ଡେଲ କରିବାକୁ ଲାଗିବ ବର୍ତ୍ତମାନ, ଆପଣଙ୍କର ଗାଡିକୁ ଜାଗାରେ ଅଟକିବ ନାହିଁ। ଆମ ପାଖରେ ଯୋଉ ଇଞ୍ଜିନ ଅଛି ବର୍ତ୍ତମାନ, ଯୋଉ ତୈଳ ଅଛି ତାହାକୁ ଡେଲି ରିପ୍ଲେକ୍ସ କରୁଛି ବର୍ତ୍ତମାନ।
ଡେଲି ଆମର ଅଫିସଟା ରହୁଛି ମଞ୍ଚ ମାନେ ଡେଲି ଆମର ଉପରେ ସେଇ ଅଫିସ